हेलो गाइस स्वागत है मु आसी बीच रे आपण मान देख पारथिबे टिमुंडो आ बीच रे आसीबा କଥା ହେଲା बहुत पैसा जाई जे 500 1000 टका जाई जे भाबले उड़े देबा चलो बे तुम कैसो कहबा पाखर गुटे दुकान नहीं देखो ए साइड देखो खाली ए साइड खाली आ गुटे भी नहीं खाली समुद्र मझिर मु ଦେଖିବାର ଯୋଉ ଶାମୁକା ଏଇଟା ତ ଆପଣ ଜନ୍ମରେ କେବେ ଦେଖିନଥିବେ ଆଉ ସବୁ ଖତରା ହେଇଯିବେ ଆଉ ଯଦି ଆପଣ କିଛି କହିବେ ଗୋଟେ ଗାଡି ମାଡି ଦେଖେଇବା ଦେଖ କେମିତି ପୁରା ଢେଉ ମାରୁଛୁ ଏ କ୍ୟାମେରା କ୍ୱାଲିଟି ନାହିଁ ନା ଦେଖେଇଛନ୍ତି ତାରା ଦେଖାଉଛି ବାକି ତମର ଫଟୋ ଉଠାଅ ବଢିଆ କ୍ୟାମେରା ଟା କେମିତି ହଉతుంది ଭୁଲିବନି ଏଇଭଳିଆ କ୍ୟାମେରା କ୍ୱାଲିଟି ରେ ଝିଅ ମାନେ ଲାଇନ ମାରୁଛନ୍ତି ଗୋଟେ ଦେଖିದ್ದೀನಿ ଭାଇ କ୍ୟାମେରା ବାଲା ଫୋନଟା ଧରନି ଫୋନଟା ଧର ଧର ମତେ ଦେଖେଇ ବାଲା କ୍ୟାମେରା କରିଛ ହଁ ମାର ହଁ ମାର ପାଣି ଆସୁଥିଲା ଗିଲାସ ଦେଖାଅ ଶକ୍ତି ଦେଇକି ଫସି ପାରିବ ମତେ ଦେଖା ଯିବି ଗଲା ନା ଏଇଟା ଆପଣ ମାନେ ଦେଖିପାରୁଥିବେ ଜଣେ ଲୋକ ଆତ୍ମହତ୍ୟା କରିବାକୁ ଯାଉଛୁ ବାର ଆତ୍ମହତ୍ୟା କରିବା ପାଇଁ ବେଶୀ ଚାଲ ବସେଇଛି ନା ଚାଲ ନୁହେଁ ତା ମାଣ୍ଡ ଚାରି ପଳେଇ ହଁ ବେ ଠେଙ୍ଗା ଗୁଡା ଦେଖୁନୁ ଠେଙ୍ଗା ନୁହେଁ ଚାଲ ବସେଇଛି ସେ ସେଇପଟେ କିଏ ପାଣି ଉପରେ ଚାଲୁଛି Oh my God, what is this? ଜାଲ ନେଇକି ଯାଇଛି ଜାଲ ଚାଲ ବେ ଜାଲ ନେଇକି ମୁଁ ବ୍ଲଗିଂ ଟା କରୁଥିଲି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଝିଅ ପୁଅ ଚାଲୁଛନ୍ତି ବହୁତ ଦୁଃଖର ବିଷୟ ଓ ମାଇ ଗଡ କ୍ୟାରେ ଗଲେ ହଜିଗଲେ ନାଇଁ ଏଇ ସେ ଲୋକଟା ଆତ୍ମହତ୍ୟା କରି ଯାଉଛି ତ ବାରମ୍ବାର କହୁଛୁ ଚାହୁଁନି ପାଣି ଇଏ ତ ଜାଲ ଉଠୁଛି ଥାଉ ଜାଲ ଉଠାଉ ମାଛ ଆଣି ମାଛ ଛଡେଇକି ନେଇଯିବ ବାଇକ୍ ଟା ଚଲେଇବି ଜୋର କରି ମାଛ ନେଇକି ପଳେଇବା ବୁଝିଲ ନା ସାଇଡ ବଣ ଅଛି ବଢିଆ ରକମ ବଣ କଳା ମଣିଷ ଭଳିଆ କଳା ହିଁ ଦେଖାଯିବ ଆଉ ମତେ କିଛି ସଫା ଆସୁଥିବ ମୁଁ ଦେଖିବି ହେଇ ମନ ମୁଁ ଦେଖିନି ସଫା ଦେଖାଉଛି ନା ହାଣ୍ଡି କଳା ଦେଖାଉଛି ସଫା ଦେଖାଉଛି ତାହେଲେ ବ୍ଲଗିଂ କରିବି ଝିଅ ପଟିବ
ସାର୍ଟ ଟିକେ କରିବ ଭଳିଆ ନା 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 ରେ ନା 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 କିସ କୁହନ୍ତି ରାତିର ସୂର୍ଯ୍ୟ ବାହାରେ ନା ଅନାମତ ଦିନର ବାହାରିଲା ଦିନର ସୂର୍ଯ୍ୟ ଗୋଟେ କ୍ୟାମେରା ଧର ମୁଁ ଗୋଟେ ଆକ୍ଟିଂ କରିବି ବଢିଆ ହବ ହଁ ଧର ମତେ ପୁରା ଦେଖିକି ପକା ଦେ ତୁ ରାତି ଦିନ ସବୁ ବଢିଆ ରକମ ଭିଡିଓ ଟା ବନେଇବି ଫଟୋ ବନେଇବା ଦେ ନା ଫଟୋ ଉଠେନି ତୁ ମତେ ଏଇନେ ଏମିତି ସୂର୍ଯ୍ୟ ପୁରା ଯେମିତି ସୂର୍ଯ୍ୟଟା ମୋ ସେ ଦେଖାଉଛି ଗଲା ଧର ସେଇଭଳିଆ ଧର ବଢିଆ ପଳେଇବନି କ୍ୟାମେରା ହଁ ସେଇଠି ପୁରା ହିରୋ ସିନେମାଟିକ ମାରିବଲା ହଁ ସିନେମାଟିକ ମାରି କିସ ମାରିବି ବେ ବେ ଅନ୍ଧାରିଆ ଦେଖା ଯାଉଛୁ ଅନ୍ଧାରିଆ ଦେଖା ଯାଉ ପାଥର ବେ ଖସିଲାନି ଇନଷ୍ଟାଗ୍ରାମ